ବର୍ଷରେ ମାଲକାନଗିରି ବେହାଲ ବୁଡ଼ିଲା ରାସ୍ତା ମୋଟୁକୁ ଯୋଗାଯୋଗ ଠପ୍ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଧୋଇଗଲା ଅସ୍ଥାୟୀ ପୋଲ ବହୁ ଗାଁ ବିଚ୍ଛିନ୍ନ ପାଣିପାଗ ବିଭାଗ କହିଲା ଆଗାମୀ 24 ଘଣ୍ଟାରେ ଲଘୁଚାପ ଦକ୍ଷିଣ ଓଡ଼ିଶାରେ 5 ଦିନ ଯାଏଁ ଲଗାଣ ବର୍ଷା କେନ୍ଦ୍ରାପଡ଼ା ରାଜନଗରରେ ଧରାପଡ଼ିଲା ମଣିଷଖିଆ କୁମ୍ଭୀର ଚାନ୍ଦି ବାଉଁଶମୂଳ ଚରଡ଼ିଆ ନାଳରୁ ଜାଲ ପକାଇ କାବୁ କଲା ବନ ବିଭାଗ 10 ଫୁଟ ଲମ୍ବର କୁମ୍ଭୀରକୁ ଦେଖି ସମସ୍ତେ ଛାନିଆ ଭିତରକନିକା ଭିତର ବାଉଁଶଗଡ଼ ନଦୀରେ ଛଡ଼ାଗଲା ବିରୋଧୀ ମହାମେଣ୍ଟ ନାମକରଣକୁ ନେଇ ଜାତୀୟ ରାଜନୀତିରେ କମ୍ପନ ପ୍ରଥମେ ନାଁ ସୁପାରିଶ କରିଥିଲେ ମମତା ହେଲେ ବିରୋଧ କରିଥିଲେ ନୀତିଶ ରାହୁଲଙ୍କ ପସନ୍ଦରେ 26 ଦଳ ହେଲେ ସହମତି ସେପଟେ ଇଣ୍ଡିଆ ଶୈଳୀରେ ଏନ୍ଡିଏର ନୂଆ ସଂଜ୍ଞା ବାହାର କଲେ ପ୍ରଧାନମନ୍ତ୍ରୀ ବଦଳୁଛି କି ବିଜେଡିର ଆଭିମୁଖ୍ୟ ନବୀନଙ୍କ ଟାର୍ଗେଟରେ କେନ୍ଦ୍ର ସରକାର ରାଜ୍ୟର ହକ୍ ପାଇଁ ଲଢ଼ିବା ପାଇଁ ସାଂସଦଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ପରେ ଚର୍ଚ୍ଚା ଜୋର ସମୀକ୍ଷକ କହିଲେ ପଲିଟିକାଲ ଷ୍ଟଣ୍ଟ ବିରୋଧୀ ଶାସକ ଦଳ କଥା କଟାକଟି କଂଗ୍ରେସରେ କୋକୁଆ ଭୟ ବିଳମ୍ବରେ ହେଲେ ବି ଆକ୍ସନ ମୋଡ୍ରେ କଂଗ୍ରେସ ଅଯଥା ପାର୍ଟି ଖୋଲିଲେ କାର୍ଯ୍ୟାନୁଷ୍ଠାନ ମୁକିମ ଏବଂ ଚିରଞ୍ଜୀବଙ୍କୁ ସସ୍ପେଣ୍ଡ ପରେ ଗୁହାଳିଆ ନେତା ବି ଚୁପ୍ ସମୀକ୍ଷକ କହିଲେ କେବଳ ଶୃଙ୍ଖଳା ନୁହେଁ ସଂଗଠନ ବି ରହିବା ଉଚିତ ଖୋଲିବ କି ଶ୍ରୀମନ୍ଦିରର ଚାରିଦ୍ୱାର ଜିଲ୍ଲାପାଳଙ୍କୁ ଭେଟିଲେ ବିଭିନ୍ନ ନାଗରିକ ସୁରକ୍ଷା ମଞ୍ଚ ସହିତ ପୁରୀର ବହୁ ସଂଗଠନ ବିଧାୟକଙ୍କ ଆନ୍ଦୋଳନ ଚେତାବନୀ ଜିଲ୍ଲାପାଳ କହିଲେ ସମସ୍ତଙ୍କ ସହିତ ଆଲୋଚନା ପରେ ଖୁବ୍ ଶୀଘ୍ର ନିଷ୍ପତ୍ତି